ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାରେ ପଙ୍ଗପାଳ ଓଡ଼ିଶାଠାରୁ 500 କିଲୋମିଟର ଦୂରରେ ଅଛନ୍ତି। ତେଣୁ କୌଣସି ମୁହୂର୍ତ୍ତରେ ପବନର ବେଗ ସହ ଓଡ଼ିଶାରେ ପ୍ରବେଶ କରିପାରନ୍ତି ପଙ୍ଗପାଳ। ଏଥିପାଇଁ ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। ପ୍ରତିଦିନ ସରକାର ଘଟଣାର ସମୀକ୍ଷା କରୁଛନ୍ତି। ପଙ୍ଗପାଳ ମୁକାବିଲା ପାଇଁ ଆଜି ଅଗ୍ନିଶମ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପଙ୍ଗପାଳ ଆକ୍ରମଣ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ ନେଇ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ହାଇରିସ୍କ ଜୋନ୍ରେ ରହିଛି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼। ସେହିପରି ମିଡିୟମ୍ ରିସ୍କ ଜୋନ୍ରେ କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ରହିଛି। ବାକି ସମସ୍ତ ଜିଲ୍ଲା ଲୋ ରିସ୍କ ଜୋନ୍ରେ ରହିଛନ୍ତି। ହାଇରିସ୍କ ଓ ମିଡିୟମ୍ ରିସ୍କ ଜୋନ୍ରେ ପଙ୍ଗପାଳଙ୍କୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାରର କୀଟନାଶକ ଔଷଧ ମହଜୁଦ ରଖାଯାଇଛି। ଆମର ଆଗ୍ରିକଲଚର ଫାୟାର ଡିପାର୍ଟମେଣ୍ଟ ସମସ୍ତ କେତେ ସ୍ପ୍ରେ ଦରକାର, ପ୍ଲାଣ୍ଟ ପ୍ରୋଟେକ୍ସନ କେମିକାଲ ଦରକାର, ସବୁ ରେଡ଼ି ରହିକି ଏମାନେ ପ୍ରିପାରେଟରୀ କରିକି ରଖୁଛନ୍ତି। ବିତ୍ ଅଲସୋ ବହୁତ ଅଲରେଡ଼ି ଜିଲ୍ଲାରେ ଅଲସୋ କଲେକ୍ଟର ପାଖରେ ମିଟିଂ କରିକି ସବୁ ରେଡ଼ିରେ ଅଛନ୍ତି। ଏ ବାସ୍ତବ ନାହିଁ, ଏ ଅଛି ଆପଣଙ୍କର ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ ବର୍ଡ଼ରରେ, ଠିକ୍ ଏଇଠି ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ ବର୍ଡ଼ରରେ ଅଛି, ଏଠି ଆସିବାର ଅଛି ଆମର ମୋର ଦେନ୍ 500 କିଲୋମିଟର ଅଛି। ଅଗ୍ନିଶମ ବିଭାଗ ତରଫରୁ ଆମର ଯେଉଁ ଅଛି ଫାୟାର ଟେଣ୍ଡର ଅଛି, ତ ଫାୟାର ଟେଣ୍ଡରରେ ବେସିକାଲି ଆମର କାମ ହେଉଛି ଯେ ଯେଉଁ ସବୁ ଗଛ, ବଡ଼ ବଡ଼ ଗଛ କିମ୍ବା ଯେଉଁ ବଡ଼ ବଡ଼ ବୁଷ୍ ଯେଉଁଗୁଡ଼ାକ ରହିଲା, ସେଇଗୁଡ଼ାକ ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରେସ୍କ୍ରାଇବ୍ଡ କେମିକାଲ୍ସ ଅଛି, ଯଥା ଆପଣଙ୍କର ମାଲାଥିଅନ, ଫେର୍ବେଲେଟ, କୁଇନାଫସ୍, କ୍ଲୋରୋପାଇରିଫସ୍, ଏଇସବୁ ଯେଉଁ କୀଟନାଶକ ଔଷଧ ଅଛି ତାକୁ ସେଗୁଡ଼ାକରେ ସ୍ପ୍ରେ କଲେ ସୋ ଦ୍ୟାଟ୍ ସେ ଯେଉଁ ଫ୍ଲାଇଟ୍ରେ ଯାଉଛନ୍ତି ଉପରେ ଆଉ ସେମାନେ ଲ୍ୟାଣ୍ଡ କରିବେନି। ଆମର ଯଦି ହାୟର କାନୋପିରେ ଯଦି ସ୍ପ୍ରେ କରାଯାଇଥାଏ, ତେଣୁ ଆମର ଯେତେ ଏଇସବୁ ଜୋନ୍ର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସମସ୍ତ ଫାୟାର ଷ୍ଟେସନ ଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ପଙ୍ଗପାଳକୁ ନେଇ ଚିନ୍ତିତ ଚାଷୀ, କ୍ଷେତରେ ଥିବା ଫସଲ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ବଢ଼ିଛି ଚିନ୍ତା। ଛତିଶଗଡ଼କୁ ଲାଗିଥିବା କୋରାପୁଟ ଜିଲ୍ଲାରେ ଚାଷୀଙ୍କ ନିଦ ହଜିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବସିଛି ସ୍ୱତନ୍ତ୍ର ବୈଠକ। ତୃଣମୂଳ ସ୍ତରରେ ବିଭିନ୍ନ ପଞ୍ଚାୟତରେ କୃଷକମାନଙ୍କ ନିକଟରେ ପହଞ୍ଚି ସତର୍କ କରିଛନ୍ତି କୃଷି ବିଭାଗର ଅଧିକାରୀ। ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛନ୍ତି ପଙ୍ଗପାଳ। ଜିଲ୍ଲାରେ ଅମ୍ଫାନ କ୍ଷୟକ୍ଷତି ଆକଳନ ହୋଇନଥିବା ବେଳେ ପୁଣି ପଙ୍ଗପାଳଙ୍କୁ ନେଇ ଚାଷୀ ଆତଙ୍କିତ। ଆମର କୋରାପୁଟ ଜିଲ୍ଲାକୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ ସେଥିପାଇଁ ଗତକାଲି ବି ଗୋଟେ ଅର୍ଜେଣ୍ଟ ମିଟିଂ ଡାକିଥିଲୁ। ଏବେ ମଧ୍ୟ ଆଜି ସମସ୍ତ ଯେଉଁମାନେ ସମ୍ପୃକ୍ତ ଅଧିକାରୀ, ଯେଉଁମାନେ ଯଥା ଆମର କୋରାପୁଟ DFO ଆଉ ଜୟପୁର DFO, ବାକି ଫାୟାର ବ୍ରିଗେଡ୍, ତାପରେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ବାକି ଡେପୁଟି ଡାଇରେକ୍ଟର, ବହୁତ ଚିନ୍ତାରେ ଅଛେ। ତ ଆସୁଛି ବୋଲି ଶୁଣା ହେଉଛି, ସେ କ୍ଷତି ହେଇଯିବ ଚାଷବାସ ସବୁ, ସେଇ ଚିନ୍ତାରେ ରହିଛେ। ଏ ତ ବାତ୍ୟା ଭଲ ମନ୍ଦର ଯାହା କ୍ଷତି ହେଇଗଲା, ଆଉ ଇଏ ଚାଷ ଯାହା ବି ଅଛି ଏଇ ଭୟଭୂତ ରହିଛେ ଆମେ। ପଙ୍ଗୁପାଳ ଆସିଯିବେ, ଚାଷବାସ ସବୁ କ୍ଷତି ହେଇଯିବ, ଖାଇଯିବେ ସବୁ। ଏ ବାଲେଶ୍ୱର ଜିଲ୍ଲାକୁ ସେମିତି ପ୍ରାଦୁର୍ଭାବ ନ ହୋଇପାରେ ଆମେ ଆଶା କରୁଛୁ, କାରଣ କ୍ଲାଇମେଟ୍ ଯଦି ପବନ ଫବନ ଦେଇଦେବ ସେ ସେପଟେ ବି ପଳେଇ ଯାଇପାରନ୍ତି। ତେଣୁ ଆମେ ତ କିନ୍ତୁ ଆମକୁ ତ ତାକୁ ରହିବାକୁ ପଡ଼ିବ ନା, ମାନେ ଆମେ ତାକୁ ସଜାଗ ହେଇକି ରହିବାକୁ ପଡ଼ିବ। ଚାଷୀଙ୍କ ମୁଣ୍ଡରେ ଚଡ଼କ, ଗୋଟିଏ ପଟେ ଅମ୍ଫାନ ଦୁଃଖ ଯାଇନି, ପୁଣି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ମାନେ ପଙ୍ଗପାଳର ଭୟ, ଯାହା ଚାଷୀଙ୍କ ପାଇଁ ବେଡ଼ି ଉପରେ କରୋଡ଼ା ସଦୃଶ ହୋଇଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।